ଦୁଇ ତିନି ଦିନ ତଳେ ସେମାନେ ବହିଟା ବାଣ୍ଟିଲା ପରେ ଆମେ ଆମକୁ ଲୋକ ଦେଖିକି କହିଲେ ଯେ ଏଭଳିଆ ଆଉ ଏରକ ଏରକମ୍ ଭୋଟ ମାରିଛି ଆଉ ଏରକ ଏରକମ୍ ତୁ କ'ଣ ପଇସା ଉଠେଇକି ନେଇଛୁ କି? ତୋ ଦେହ ତ ଝିଅର ଦେହ ଖରାପ ହେଇନି। ମୁଁ କହିଲି ନା ନା ଆମେ ତ ନେଇନି କିଛି ପଇସା ପଇସା, ଆମ ତ ଝିଅର ଦେହ ଖରାପ ହେଇନି, ଆମ ତ ଝିଅ ଭଲ ପାଠ ପଢ଼ୁଛି, ଆମେ କାହିଁକି ପଇସା ନେବା? ଇଏ ସବୁ ହେଉଛି ଆମେ ଜାଣିନେ କିଏ ଏରକମ ମାନେ ଅଜାଣତରେ କିଏ କରିଦେଇଛି ଆଉ। ଆଚ୍ଛା, କିନ୍ତୁ ଆପଣ BSKY କିଛି ୟୁଜ୍ କରିନା? ଆମେ ଆଜ୍ଞା BSKY କିଛି ୟୁଜ୍ କରୁନାହାନ୍ତି? ନା ନା ନା। ସରକାର ଆପଣଙ୍କ ମାନେ ଯେ ଫଟୋଟା କଲା କେମିତି? ମ୍ୟାଡ଼ାମଙ୍କର ଫଟୋଟା ଅଛି ତା ଦେହରେ? ସିଏ କିଏ ମ୍ୟୁନିସିପାଲିଟିରୁ ଆସିଥିଲେ, ମ୍ୟୁନିସିପାଲିଟି ଆସିକି କହିଲେ କ'ଣ ଯେ ଆକୁ ହେଲ୍ପ ଅଛି, ଗୋଟେ ଫଟୋ ଦିଅନ୍ତୁ, ଆଉ ଏ କାର୍ଡ଼ରେ ଇଲେକ୍ସନ୍ ଅଛି, ଇଲେକ୍ସନ୍ରେ ବହୁତ କିଛି ମିଳିବ, ଏଭଳିଆ କହିକି ନେଇଥିଲେ ଉଠେଇକି ଆଉ। ମିଛ, କୌଣସି କିଛି ଇଏ ନାହିଁ, ମୋ ଝିଅ ତ ପାଠ ପଢ଼ୁଛି ବର୍ତ୍ତମାନ। ଆଚ୍ଛା, କୌଣସି କିଛି ହେଲ୍ପ ପାଇନୁ ଆମେ ଆମେ ଦେଖିଲୁ ତିନି ଦିନ ତଳେ ଖାତାଟା ଯେତେ ବାଣ୍ଟା ହେଲା, ଲୋକ ଆମକୁ ଫୋନ୍ କରି କହିଲେ ଏମିତି କ'ଣ ତୁ 2 ଲକ୍ଷ ଟଙ୍କା ଉଠେଇଛୁ ଏ କାର୍ଡ଼ରେ। ତା'ପରେ ଆମେ କୌଣସି କିଛି ମାନେ ତାର ଇଏରେ କିଛି ସହାୟତା ପାଇନାହିଁ, ଖାଲି ମିଛ ଗୋଟେ ଆଲିଗେସନ୍ ହେଇଛି। ଆଚ୍ଛା, ମୁଁ ଆପଣଙ୍କ ଲୋକ କହିଲେ ଆପଣ ଉଠେଇ ନେଇଛନ୍ତି ବୋଲି? ହଁ, ଆମେ ଉଠେଇ ନେଇଛୁ ବୋଲି, କିନ୍ତୁ ଆମେ କିଛି ସହାୟତା ପାଇନୁ। ଝିଅ ଝିଅ କ'ଣ ପାଠ ପଢୁଛି? ଝିଅ ସୁସ୍ଥ? କିଛି ଝିଅ କିଛି ରୋଗ ନାହିଁ, ସେ ତ ପାଠ ପଢୁଛି ବର୍ତ୍ତମାନ, ଆସି ସେ ବାଲେଶ୍ୱରରେ ପାଠ ପଢୁଛି। ଆଚ୍ଛା, ବର୍ତ୍ତମାନ କ'ଣ କହିବା ପାଇଁ ଚାହୁଁଛନ୍ତି? ବର୍ତ୍ତମାନ କହୁଛି ମାନେ ଆମେ ତ କିଛି ସହାୟତା ପାଇନାହିଁ, କାହିଁକି ଆମ ନାଁରେ ମାନେ ମିଛ ଇଏ ହେଇଛି ପ୍ରଚାର କରାଯାଉଛି? ଆମ ଭବିଷ୍ୟତ ଅଛି ଝିଅର ନା। ନାଇଁ ନାଇଁ, ଆପଣଙ୍କ ଯେଉଁ ଫଟୋଟା ଗଲା, ଆପଣ ମଧ୍ୟ BSKY କାର୍ଡ଼ଟା ଧରିକି ମଧ୍ୟ ସେ ନ ଆସିଥିଲେ ମ୍ୟୁନିସିପାଲିଟିରୁ ଜଣେ ଲୋକ ଆସି କହିଲେ କହିଲେ ଭାଉଜ BIC କାର୍ଡ଼ ଅଛି? ମୁଁ ହଁ ଅଛି। ନା ସେ କାର୍ଡ଼ଟା ଧରିକି ଫଟୋଟା ଉଠାନ୍ତୁ। ମୁଁ କହିଲି କ'ଣ ହବ? ନା ଦରକାର ଅଛି। କ'ଣ ଦରକାର ଅଛି କହିବେ ନା? ଫଟୋଟା ଉଠେଇ ସାରିଲେ କହିବେ। ସେଇ ଫଟୋଟା ଉଠେଇ ସାରିଲା ପରେ ପଚାରିଲାକୁ କହିଲେ ଏ ଇଲେକ୍ସନ୍ ଅଛି ଆକୁ ତ ଏହାର ସୁବିଧା ଅଛି, ସେଥିପାଇଁ ଆମେ ମୁଁ କହିଲି ତାହେଲେ ଥିବ କିଛି ଫ୍ୟାସିଲିଟି ବୋଧେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।